ଆଜି ମୁଁ ବହୁତ ଖୁସି କାହିଁକି ନା ଆଜି ମୋ ବାବା ମା ମୋତେ ଦେଖା କରିବାକୁ ଶାଶୁଘରଠିକି ଆସିଛନ୍ତି। ଏକଥା ଜାଣିଲା ପରେ ମା ବି ବହୁତ ଖୁସି ହୋଇ ସେ ବି ପିଠା କିଛି ବନେଇବା ପାଇଁ ପ୍ରିପେୟାର କରିବାକୁ ବସି ପଡ଼ିଛନ୍ତି। ସେଠି ସେ କିଛି ଦେଖିପାରୁଥିବେ, ସେ କିଛି ପିଠା ବନାଉଛନ୍ତି। ମୁଁ ବି ଲାଗି ପଡ଼ିଲି ମୋ ବାବାଙ୍କ ଫେଭରାଇଟ୍ ସୁଇଟ୍ କର୍ନ ସାଲାଡ଼ ବନେଇବା ପାଇଁ। ତ ଏଠି ମୁଁ ପ୍ରିପେୟାର କରିଦେଇଛି, ଏବେ ବନେଇବି। ଦେନ୍ ନାନୀ ବି ଏଠି କିଛି ପିଠା ଯେଉଁଟା ଗଢ଼ା ହେଇକି ରଖିଥିଲେ, ମା ରଖିଥିଲେ, ସେଇଟା ସେ ଛାଣି ଦେଉଥିଲେ। ଦେନ୍ ଗାଡ଼ିର ସାଉଣ୍ଡ ଶୁଣାଗଲା। ମୁଁ ଆସି ଦେଖେ ତ ବାବା ମା ଆସିକି ପହଞ୍ଚିଗଲେ। ବାବାଙ୍କୁ ମୁଁ ଦେଖିକି ଦୂରରୁ ଉପରୁ ମୁଁ ତାଙ୍କୁ ଡାକିଦେଲି, ତ ବାବା ବି ମୋତେ ଦେଖିକି ହାଇ କରିଦେଲେ। ତାପରେ ଆସିକି ଦୁଇ ଜଣ ପହଞ୍ଚିଗଲେ ସେମାନେ। ତ ମାନେ ମୋତେ ବହୁତ ହି ଖୁସି ଲାଗୁଥିଲା, କାହିଁକି ନା ଖାସ କରିକି ମା ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍ ସେ 8 ମାସ ପରେ ଆସିଛି। ତ ମୋତେ ବହୁତ ହି ଖୁସି ଲାଗୁଥିଲା କି ଯାହା ହଉ ସେ ଆସିଛି। ତ ତାକୁ ଦେଖିକି ମୁଁ ତଳକୁ ପଳେଇ ଆସିଥିଲି। ତାପରେ ଏମିତି ତ ତାଙ୍କୁ ମୁଁ ନେଇକି ଗଲି। ଦେନ୍ ମୋ ମା ପଳେଇ ଆସିଥିଲା। ତ ଏଠି ବାବା ଆସିକି ପହଞ୍ଚିଗଲେ। ଆରେ, ଏଇଟା କ'ଣ ବାହାରି ପଡ଼ୁନି? ତାପରେ ସେ ପଳେଇ ଆସିଲେ। ତାରେ ଲାଷ୍ଟରେ ମୁଁ ତାଙ୍କ ଜୋଇଁଙ୍କ ସହିତ କଥା କରେଇଦେଲି ଫୋନ୍ରେ, ଭିଡ଼ିଓ କଲ୍ରେ ତାଙ୍କୁ ଦେଖେଇଦେଲି କି ଦେଖ, ଫାଇନାଲି ମା ଆସିକି ପହଞ୍ଚିଗଲା। କାହିଁକିନା ସେ ଆସୁନଥିଲା, ତ ସେ କହିଲା ପରେ ସେ ଆସିଲେ। ତ ଏମିତି ତାପରେ ପୁଣି ଦେଖିଲା ବେଳକୁ ମା ପୁଣି ଲାଗି ପଡ଼ିଛନ୍ତି କିଛି ପୁଣି କିଛି ପିଠା ବନେଇବା ପାଇଁ। ତାପରେ ମୋତେ କହିଲେ, ତୁ ଯା ମା, ତୁ ସେପଟେ ମାଆଙ୍କ ସହିତ କଥା। ତ ଏମିତି ଆମେ ମା ଝିଅ ଆସି ଟିକେ କଥା ହେଉଥିଲୁ। ତାପରେ ଜେଜେ ବି ଆସିଲେ, ଜେଜେଙ୍କ ସହିତ କଥା ହେଲେ। ଏବେ ଯିବା ଖାଇବା ଆଡ଼କୁ। ପିଠା ତ ବନିଗଲାଣି। ତାପରେ ଦେଖିପାରୁଥିବେ, ବରା ବି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ମୋର ସୁଇଟ୍ କର୍ନ ସାଲାଡ଼ଟା ବି ବହୁତ ବଢ଼ିଆ ଦେଖାଯାଉଛି, କଲରଫୁଲ୍। ତ ଏବେ ସର୍ଭ କରିବା ଟାଇମ୍ ହେଇଗଲା। ଚାଲନ୍ତୁ ସର୍ଭ କରିବା ଆଉ ମିଶିକି ମସ୍ତି କରିକି ଖାଇବା। ବାବା ବି କହିଲେ, ଚାଲ ସମସ୍ତେ ମିଶିକି ଖାଇବା। ଏମିତି ଖାଇକି କଥା ହଉ ହଉ ଟାଇମ୍ ପଳେଇଲା। ଆଉ ଜେଜେ ବି ମୋତେ କହୁଛନ୍ତି, କାରଣ ଜେଜେଙ୍କୁ ମୁଁ କହିଥିଲି କି ମୁଁ ବି ପଳେଇବି ଘରକୁ, ତ ସିଏ ମୋତେ କହୁଛନ୍ତି, କ'ଣ ପାଇଁ ଯିବ, ଆସ ହରି, ଆସ ହରି। ତ ଏମିତି କିଛି ମସ୍ତି କଲୁ। ତାପରେ ଫାଇନାଲି ମୋ ମା ବି ପଳେଇଲା। ତ ବାପା ମା ଯେତେବେଳେ ଆସିଥାନ୍ତି ଗୋଟେ ଶାଶୁଘରକୁ ଆଉ ଗଲା ପରେ ସବୁ ଝିଅଙ୍କୁ ଏମିତି ହିଁ ଦୁଃଖ ଲାଗିଥାଏ। ତ ବହୁତ ଇମୋସନାଲ୍ ଫିଲ୍ ହେଲା। ଠିକ୍ ଅଛି, ରହୁଛି। Thank you for watching.